ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆମ ଧନିଆ ଆମର ଶୋଇଛନ୍ତି। ଗଧ ଗଧ ଏଇଠି ଶୋଇଛନ୍ତି। ଏ ଗଧ ଗଧ ଶୋଇଛ? ଗଧ ଏଇ ଗଧ ମୋ ଧନ ପୁଅ ଆମର ଶୋଇଛି। ମାମା ତାର ଛାତ ଉପରେ ଯାଇ ମୁଣ୍ଡ କୁଣ୍ଡଉଛନ୍ତି। ଦେଖ ମ୍ୟାଡାମ ଆମର ମୁଣ୍ଡ କୁଣ୍ଡଉଛନ୍ତି। ମୋ ଧନିଆ ଶୋଇଛନ୍ତି। ଧନ ଉଠିବ ନା? ମାରିବି ଆଜି ତ ଦାଦା ଖାଇଦେବି। ମ୍ୟାଡାମ ଆସିଥିଲେ। ବାପା ମେକଅପ ନେଇଗଲ ସକାଳୁ ସକାଳୁ ମ୍ୟାଡାମ। ସକାଳୁ ଆମର ମ୍ୟାଡାମ ଆମର ଫେସ ଫାସ ହେଇଗଲେଣି। ପାଉଡର ନ ନଗଲେ ହବ, କ୍ରିମ ନ ନଗଲେ ହବ ନା। ଝିଅ ପିଲାଙ୍କର ପାଉଡର କ୍ରିମ ପାଉଡର ନହେଲେ ହବ ନାହିଁ। ଆମ ଗଧ ତାର ଶୋଇଛି। ଏ ଗଧ ମାରିକି ନାକ ଫୋଡିଦେବି। ନାକ ବଟେଇଦେବି। ନାକ ପାଗୁଳି ବାବା ଆମେ ରବିବାର ଦିନ ଯିବା। ରବିବାର ଦିନ ଛୁଟି ମିଳିଲେ କାମ ଛୁଟି ମିଳିଲେ ଆମେ ଯିବା ପାର୍କ ଯିବୁ। ପାର୍କ ଯିବା ବୁଲିବା। ସେ ଦୋଳି ଅଛି ଖେଳିବା। ଆଉ ସେଠି ବୁଲିବା। ସେ ନଈ ନାହିଁ, ନଈରେ ବୁଲିବା। କାମ ଛୁଟି ମିଳୁ ତାହେଲେ ଯିବା ହେଲା। तुम्हारा लंबा बेबी हाय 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 हाय। पढ़ा नहीं है मोबाइल कुल्लू चोदी वाले सारे ଏବେ ହେଇ ସକାଳୁ ମେକଅପ୍ ନିଆଗଲା। ସୁମ ପାଉଡର ବୋଳା ହବ। ପୁଅ ହେଇନା ନମ୍ବର ହେଲା ଗାଲ କିଛି ଦେଖାଯିବ। କ୍ରିମ ତ ମାରି ହେଇକି ବୋଳି ପକଉଥିବେ ଆଉ। କିନ୍ତୁ 100 ଥର ଦେଖାଯିବାକୁ ପଡିବ, ନହେଲେ ହବ ନାହିଁ। 100 ଥର ଅଇନା ନ ଦେଖିଲେ ହବନି। କୋଉଠି କଣ ପାଉଡର ଲାଗିଥିବ ବା ନ ଲାଗିଥିବ, ନହେଲେ ହବ।